ଶୁଣ ଶୁଣ ସାଧୁ ଜନେ ଦେଇ ମନ କର୍ଣ୍ଣ ବିଶ୍ୱରୂପ ହାଣ୍ଡି ଶାଳେ ଆଜି କି ବ୍ୟଞ୍ଜନ ବାରଙ୍ଗ ମରିଚିଆ ସାଇପୋଲ ପାଖରେ ଚନ୍ଦନ ଭାଇ ଦିଏ ବହୁତ ବଢ଼ିଆ ମାଛରେ ବାବା ଦାଅ ଧକିଲେ ଦେଇଦେଲା ମତେ ବେସର କରି ଖାଇବ କହିବ ଲାଗିଲା କେମିତି ବାବା ଦାଅ ଧକିଲେ ଘରକୁ ଆସିଲେ ଧୁଆ ଧୋଇ ହେଇ ଥାଳିରେ ବସିଲେ ହଳଦୀ ଲୁଣ ସୋରିଷ ତେଲକୁ ବଳିଲେ ଭଜା ହେବା ପାଇଁ କଡ଼େଇ ଗରମ ହେବାକୁ ବସିଲେ କଳା ଧଳା ସୋରିଷ ଦି ଭାଇ ସାଙ୍ଗରେ ଜିରା ଲଙ୍କା ନେଇ ରସୁଣ ଅଦା ଗୁଜୁରାତିକୁ ମିଶାଇ ବଟା ହେଇଗଲେ ପୁରା ଚିକଣ ହେଇ ଗରମ କଡ଼େଇରେ ସୋରିଷ ତେଲ ପଡ଼ିଲେ ସମସ୍ତ ମାଛକୁ କଡ଼ା କରି ଭଲ ଭାବରେ ଭାଜିଲେ। ଆଜ୍ଞା ମାଛ ତ ତାର ଭଜା ହଉଛି, ଆସନ୍ତୁ ଆମେ ଟିକେ କଥା ହେଇଯିବା। ସତ କହିଲେ ଆଜ୍ଞା, ଏ ମାଛଟା କେବେ ଆପଣ ଆଗରୁ ଖାଇଛନ୍ତି? ଆପଣ କେଉଁ ଜାଗାରୁ କହୁଛନ୍ତି? ଆପଣଙ୍କୁ ଆମର କେଉଁ ରେସିପିଟି ଭଲ ଲାଗୁଛି, ଏସବୁ ଇତ୍ୟାଦି ଇତ୍ୟାଦି ଯଦି ଜଣାନ୍ତି ତାହେଲେ ଆମେ ତ ଖୁସି ହେବୁ। ଆଉ ସବୁଠୁ ବଡ଼ କଥା ହେଲା, ଯଦି କୋଉ ରେସିପି ଆପଣ ଜାଣିଛନ୍ତି ଯଦି କମେଣ୍ଟରେ କୁହନ୍ତି, ଆମେ ନିଶ୍ଚୟ ଟ୍ରାଏ କରିବୁ ଆଉ ଟେଷ୍ଟ କରିବୁ। ମୁଁ ଇଆଡ଼େ ଏତେ ଗପୁଛି, ଇଆଡ଼େ କ'ଣ ଆଇଟମଟା ହବଣି ଯେ ସେଇ କଡ଼େଇରେ ଆଉ କିଛି ତେଲକୁ ଦେଇଣ ଶୁଖିଲା ଲଙ୍କା ଫୁଟଣ କଟା ପିଆଜ ମିଶାଣ ଭଲ ଭାବେ ତାକୁ ଖଡ଼ିକା ବୁଲେଇ ଲୁଣ ଆଉ ଟମାଟୋ ପିଉରି ପକେଇ ଭଲ ଭାବରେ ଘଣ୍ଟା ଘଣ୍ଟି ଟିକେ ହେଲେ ଦିଶୁଥିଲେ ଭାରି ସୁନ୍ଦର ଟକମକ ହେଇ ଏଥର ପଡ଼ିଲା ହଳଦୀ ତା ଉପରେ ସୋରିଷ ବାଟଣ ଭଲ ଭାବରେ ଖଡ଼ିକା ବୁଲେଇ ଏ ଭାଇ ମନେ ପଡ଼ିଗଲା, ଆରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଣ। କାଶ୍ମୀରୀ ଲଙ୍କା ଗୁଣ୍ଡ ପଡ଼ିଲେ ଆମକୁ ରାଗ ପସନ୍ଦ ନୁହେଁ, ତଥାପି ଆମେ ଦୁଇଟି କଞ୍ଚା ଲଙ୍କାକୁ ଗୋଟା ପକେଇ ଟିକେ କଡ଼ା କରି କଷା କଷି କଲୁ। ହାପୁଡ଼ିବା ପାଇଁ ଭାତରେ ଗୋଳେଇ ଖାଇବା ପାଇଁ ଟିକେ ଆଣ ବଢ଼େଇବା ପାଇଁ ପାଣି ଟିକେ ଆଡ଼ କଲୁ। ତା ଉପରେ ଭଜା ମାଛକୁ ଧୋଇଲୁ, କଟା କଟା ଧନିଆ ପତ୍ରକୁ ଆଣି ସୁନ୍ଦର ଭାବରେ ସଜେଇଦେଲୁ, ଆଉ 2 ମିନିଟ୍ ଫୁଟେଇକି ଛାଡ଼ିଦେଲୁ। ଆହା ହେଇଗଲା ହେଇଗଲା ଆମ ପାବଦା ବେସର। ଏକ କଣ୍ଟା ବିଶିଷ୍ଟ ମାଛ ଭାରି ସ୍ୱାଦିଷ୍ଟ ଏହାର। ଗରମ ଭାତ ନେଇଛି ଆମେ ଯାଉଛୁ ଖାଇବୁ, ଆପଣଙ୍କ କମେଣ୍ଟରେ ନିଶ୍ଚୟ ପ୍ରତ୍ୟୁତ୍ତର ଦେବୁ। ହରି ବୋଲ।